ଆପଣମାନେ ତ ଜାଣିଛନ୍ତି ଶୀତ ଦିନରେ ଲାଲ ଏବଂ ଫ୍ରେଶ୍ ଟମାଟୋ ବହୁତ କମ୍ ଦାମରେ ମିଳିଥାଏ। ଆଜି ମୁଁ ବନେଇବାକୁ ଯାଉଛି ଟମାଟୋ ସସ୍, ଯାହାକି ବଜାର ରେଟ୍ ଠାରୁ ବହୁତ କମ୍ ଦାମ ଏବଂ ବନେଇବାକୁ ମଧ୍ୟ ସହଜ। ବଜାରରେ ମିଳୁଥିବା ଟମାଟୋ ସସ୍ରେ ଯେଉଁ ପ୍ରକାରର କେମିକାଲ ପଡ଼ୁଛି ତାହା ଶରୀର ପାଇଁ କ୍ଷତିକାରକ। ଆଜି ମୁଁ ଗୋଟେ ନୂଆ ପ୍ରଣାଳୀରେ ତିଆରି କରିବାକୁ ଯାଉଛି। ଆପଣ ଧ୍ୟାନ ଦେଇ ମୂଳଠୁ ଶେଷ ଯାଏ ଦେଖନ୍ତୁ। ମଝିରେ ଭିଡ଼ିଓକୁ ଜମା ବି ସ୍କିପ୍ କରିବେ ନାହିଁ। ମୁଁ ଏହାକୁ ବହୁତ ସହଜ ପ୍ରଣାଳୀରେ ଦେଖାଇବି। ଏହା ଖାଇବାକୁ ଯେତିକି ଟେଷ୍ଟ, ଦେଖିବାକୁ ମଧ୍ୟ ସେତିକି କଲରଫୁଲ୍। ଏହାକୁ ଆପଣ ନିଜ ଘରେ ବନେଇକି ଖାଇପାରିବେ ଏବଂ ଷ୍ଟୋର କରି 6ରୁ 8 ମାସ ପର୍ଯ୍ୟନ୍ତ ମଧ୍ୟ ରଖିପାରିବେ। ନମସ୍କାର, କେବିଜେଜେ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ବନେଇବା ଆଜିର ନୂଆ ରେସିପି। ଦେଖନ୍ତୁ, ମୁଁ ଏଠି ଟମାଟୋ ସସ୍ ବନେଇବା ପାଇଁ 2 କେଜି ଟମାଟୋ ନେଇଛି। ପ୍ରଥମେ ଏହାକୁ ଭଲ ଭାବରେ ଧୋଇକି କପଡ଼ା ସାହାଯ୍ୟରେ ଡ୍ରାଏ କରିଦେଇଛି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେବଳ ଫ୍ରେଶ୍ ଆଉ ରେଡ୍ କଲର୍ର ଟମାଟୋ। ଏଗୁଡ଼ା ପାଚିଲା ଟମାଟୋ ହିଁ ଆମେ ନେବା, ଯାହାଦ୍ୱାରା କି ଟମାଟୋ ସସ୍ ବହୁତ ହି ଟେଷ୍ଟ ଲାଗିବ ଆଉ ବହୁତ କଲରଫୁଲ୍ ମଧ୍ୟ ହେବ। ଟମାଟୋକୁ ତ ଆମେ ଗୋଟା ସିଝେଇବାନି, ସେଥିପାଇଁ କାଟିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏହି ପ୍ରଣାଳୀରେ କାଟୁଛି। ପ୍ରଥମେ 2 ଫାଳ କରି ନେଇଯାଇଛି ଆଉ ତା ଉପର ଯେଉଁ ଡେମ୍ଫ ଲାଗିଥିବା ଜାଗାକୁ ମୁଁ ଏମିତି କାଟି ନେଇଯାଉଛି। ଟମାଟୋର ଏହି ପିସ୍ଟି ସିଝିବ ନାହିଁ, ସେଥିପାଇଁ ଆମେ କାଟିକି ଆକୁ ବାହାର କରିଦେଉଛନ୍ତି। ଦେଖନ୍ତୁ, ମୁଁ ଏଇଭଳିଆ ପ୍ରଣାଳୀରେ ହିଁ କାଟିକି ବାହାର କରୁଛି। ଟମାଟୋକୁ ଆମେ ଛୋଟ ଛୋଟ ପିସ୍ କରିକି କାଟି ନେଇଯିବା, ଯାହାଦ୍ୱାରା କି ଭଲ ଭାବରେ ସିଝିପାରିବ। ମୁଁ ଏଇଭଳିଆ ଛୋଟ ଛୋଟ ପିସ୍ କରିଛି, ଯାହାଦ୍ୱାରା କି ଅତି ସହଜରେ ଏଇଟା ଗ୍ରାଇଣ୍ଡିଙ୍ଗ ହେବ। ନେକ୍ସଟ ପ୍ରୋସେସରେ ମୁଁ ଏଇଟା ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଏବେ ଟମାଟୋ ସବୁ କାଟିକି ଗୋଟେ ପାତ୍ରରେ ରଖିଦେଇଛି। ପରେ ଆମେ ଟମାଟୋକୁ ଗ୍ୟାସରେ ବସେଇକି ସିଝେଇବା ପୂର୍ବରୁ ମୁଁ କ'ଣ ସାମଗ୍ରୀ ୟୁଜ୍ କରୁଛି ତାହା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ବିଟ୍କୁ ଏଇଭଳିଆ ଛୋଟ ଛୋଟ କରିକି କାଟିକି ନେଇଯାଇଛି। ବିଟ୍ ପକାଇଲେ ଆମ ଟମାଟୋ ସସ୍ର ବହୁତ ବଢ଼ିଆ କଲର୍ ଆସିଥାଏ। ବିଟ୍ ବି ଆମ ଶରୀର ପାଇଁ ବହୁତ ଭଲ। ତାପରେ ମୁଁ ଏଇଠି 2ଟା ରସୁଣକୁ ଚୋପା ଛଡ଼େଇକି ନେଇଯାଇଛି। ଆପଣ ଚାହିଁଲେ ରସୁଣ ଆଡ଼୍ କରିପାରିବେ। ଆପଣମାନେ ଯଦି ରସୁଣ ଖାଉନାହାନ୍ତି ତାହେଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ଟେଷ୍ଟର କିଛି ଫରକ ପଡ଼ିବ ନାହିଁ। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଭଳିଆ ଛୋଟ ଛୋଟ କରିକି କାଟିକି ନେଇଯାଇଛି। ଆପଣ ରସୁଣ ଏବଂ ପିଆଜ ଯଦି ଖାଉନାହାନ୍ତି ତାହେଲେ ୟାକୁ ସ୍କିପ୍ କରିପାରିବେ, କିଛି ବି ଅସୁବିଧା ନାହିଁ। ଆଉ ମୁଁ ଏଇଠି 50 ଗ୍ରାମ ଅଦାକୁ ଏଇଭଳିଆ ଛୋଟ ଛୋଟ କରିକି କାଟିକି ନେଇଯାଇଛି। ଅଦା ପକାଇଲେ ବଜାର ଭଳିଆ ଟେଷ୍ଟ ଆସିଥାଏ। ତ ମୁଁ ଏଇଠି 5ରୁ 6ଟି ପାଚିଲା ଲଙ୍କା ନେଇଯାଇଛି। ପାଚିଲା ଲଙ୍କା ପକାଇବା ଦ୍ୱାରା ଭଲ କଲର୍ ଆସିଥାଏ ଆଉ ସସ୍ରେ ଟିକେ ରାଗ ମଧ୍ୟ ଲାଗିଥାଏ। ସସ୍ର କଲର୍ ମଧ୍ୟ ଆସିବ। ଆଉ ମୁଁ ଏଇଠି କିଛି ଗୋଟା ମସଲା ନେଇଛି। 6-7ଟି ଏଠି ମୁଁ ଲବଙ୍ଗ ନେଇଯାଇଛି ଆଉ 8-10ଟି ମୁଁ ଏଇଠି ଗୋଲମରିଚ ନେଇଛି ଆଉ 2 ଖଣ୍ଡ ଡାଲଚିନି ନେଇଛି। ୟାକୁ ବି ଆମେ ଏଠି ପକାଇଦେବା। ତାପରେ ଏସବୁ ମିଶ୍ରଣକୁ ଆମେ ଗ୍ୟାସରେ ବସାଇବା। ସେଥିପାଇଁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଏଠି ଦେଖାଇ ଦେଉଛି, ଯାହାଦ୍ୱାରା କି ଆପଣ ଭଲ ଭାବରେ ବୁଝିପାରିବେ। ଦେଖନ୍ତୁ, ମୁଁ ଏସବୁକୁ ଗ୍ୟାସ୍ ଉପରେ ବସାଇଦେଲି। ମୁଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଗ୍ୟାସ୍ର ଫ୍ଲେମ୍କୁ ରଖିଛି। ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଏମିତି ସିଝେଇବା ପାଇଁ ଛାଡ଼ିଦେବା। ଭଲ ଭାବରେ ମୁଁ ଏଠି ଢାଙ୍କି ନେଇଯାଇଛି। 20ରୁ 25 ମିନିଟ୍ ହେଇଗଲାଣି। ଚାଲନ୍ତୁ ଦେଖିବା କେମିତି ହେଇଛି। ମୁଁ ମଝିରେ ଥରେ ଖୋଲିକି ୟାକୁ ଭଲ ଭାବରେ ଗୋଳେଇ ଦେଇଥିଲି। ଦେଖନ୍ତୁ, ଭଲ ଭାବରେ ପୁରା ସିଝିଗଲାଣି। ଆମେ ଏସବୁକୁ ଆଗେ ଭଲ ଭାବରେ ଗୋଳେଇ ଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଟମାଟୋ ସସ୍ ପାଇଁ ତ ଆମେ ଅଧା ଅଧି ପ୍ରସ୍ତୁତ କରିସାରିଲେଣି। ୟାକୁ ଆମେ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଥଣ୍ଡା ହେଇଗଲାଣି। ଆମେ ଏବେ ୟାର ଯେଉଁ ଗୋଟା ମସଲା ପକାଇଥିଲେ, ଡାଲଚିନି, ଗୋଲମରିଚ, ଲବଙ୍ଗ ପକାଇଥିଲେ, ସେସବୁକୁ ବାହାର କରିଦେବା। ତାପରେ ହିଁ ୟାକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଏସବୁକୁ ଭଲ ଭାବରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏସବୁକୁ ଆମେ ଛନି ସାହାଯ୍ୟରେ ଛାଣିବା। ବଜାରରେ ଛନି ମିଳୁଛି, ଆପଣ ସେସବୁରେ ବି ବାହାର କରିପାରିବେ, କିନ୍ତୁ ମୋ ପାଖରେ ସେ ଛନି ନାହିଁ। ସେଥିପାଇଁ ମୁଁ ମଶାରୀ ଜାଲିକୁ ଭଲ ଭାବରେ ଧୋଇକି ଛାଣୁଛି। ଏହାଦ୍ୱାରା ବି ଭଲ ଭାବରେ ଛାଣି ହେଇଯିବ। ତାପରେ ମୁଁ ସବୁ ଗୁଡ଼ିକ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଛାଣି ନେଇଯାଉଛି।
देखंतु जाली साहाय्य मु सब टमाटो रस बाहर करदेली आ अवशिष्ट अंश को पकईदेली। देखंतु एबे यार कंसिस्टेंसी एभलिया टाइप रो अछि। आम या पुणी थे गैस रे बसैबा या फुटेबा। देखंतु 7 ରୁ 8 मिनट हो गलानी। ये भी भल भाव में फुटी गलानी। देखंतु कोहला टाइप रो बहलिया हो गलानी धीरे धीरे। ये ठंडा हेले आहुरी बहलिया हो जिवो। या पर कौन कौन जिनस ऐड करिया कथा मु सब कहूची। देखंतु मु एठी 300 ग्राम रो चीनी नै जाईची। चीनी पकईले हमर मिठा अंश भल भाव में आसीबो। याको आमे भल भाव में गोळेई दबा। देखंतु तापरे मु एठी लूण नैची। मु एठी 4 चम्मच लूण पकाउची। आपण माने चाहिए आपण को स्वाद अनुसार लूण पकई पारे। मैं भल भाव में गोलई देवी। तापरे मु एठी काश्मीरी लंका गुंड 2 चम्मच पकाउची। या द्वारा टिके कलर भल आसीबो। आपण चाहिए पकई पारे नले याको स्किप मध्य करि पारिबे। एथिरे कलर हवा पई भी आमे बहुत किछि ऐड कर सारलेनी। एमदी किछि जरूरत नाही काश्मीरी लाल मिर्च पकईबा। ए सब को आमे भल भाव में गोलई दबा आ टिके फुटिया पई मध्य छाडी दबा। या पर आमे भिनेगार ऐड करिवे। मु एठी 30 ml भिनेगार नउची। भिनेगार पकईले बजार भलिया स्वाद आसी थाए। या मध्य बहुत दिन पर्यंत रही थाए। भिनेगार पकई सला परे याको आमे भल भाव में गोलई दबा आ किछि समय फुटिया पई छाडी दबा। देखंतु फुटी साइला परे हमर एवला कंसिस्टेंसी अछि। ये ठंडा हला परे आहुरी बहलिया हो जिवो। टमाटो सॉस हमर ठंडा हो सारा पर ही या आमे रखिबा। देखंतु एठी मु गोटे काच जार भितर टमाटो सॉस सब रखीची। आपण माने काच जार भितर रखिबे नहले बाजार रे मिलुथवा जो टमाटो सॉस रो काच डब्बा भितर आपण माने रखि परिबे। काच डब्बा रे रखिले या बहुत दिन पर्यंत रखि थाए। याको आपण माने 6 ରୁ 8 मास पर्यंत स्टोर करिके फ्रिज रे रखि खाई परिबे। यह बहुत हेल्दी आ केमिकल फ्री मध्य। आपण माने थरे घरे बनै कि खाआंतु आ कमेंट माध्यम रे जणांतु आपण मानकु केमिति लागिला वीडियोटी। यदि आपण मानकु वीडियोटी भल लागि थाए ताले लाइक करिवे, शेयर करिवे, कमेंट करिवे आ कमेंट माध्यम रे जणैबे वीडियोटी केमिति होउची। रहउची नमस्कार।